ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଆମ ରାଜ୍ୟ ସରକାର ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା ଚାଲିଛି। ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ ଅଟନ୍ତି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଉଛି, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ 10,000 ବାର୍ଷିକ, ଆଉ ଭୂମିହୀନ ଚାଷୀଙ୍କୁ ମିଳିବ 3 କିସ୍ତିରେ 12,500 ଟଙ୍କା। ସମ୍ପୂର୍ଣ୍ଣ ଇନଫରମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ପ୍ରତ୍ୟେକଟି ନୂଆ ନୂଆ ଇନଫରମେସନ୍ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼୍ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ଆପଣ ଯଦି ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ, ଯାହାକି ଆମ ରାଜ୍ୟ ସରକାର ଆପଣମାନଙ୍କୁ ଯେ ସୁଯୋଗ ଦେଇଛନ୍ତି ଏହି ଯୋଜନାରୁ ଲାଭ ଉଠାଇବା ପାଇଁ, ଯାହାକି ସେପ୍ଟେମ୍ବର 9 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ, ଯାହାକି 2 ମାସ ସମୟସୀମା ରଖାଯାଇଛି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ ଯେଉଁ ସିଏମ୍ କିଷାନ ଯୋଜନାରେ ବର୍ଷକୁ 2,000-4,000 ଟଙ୍କା, ଆଉ ପିଏମ୍ କିଷାନ ଯୋଜନାରୁ ଯେ 2,000 କରି 3 ଥର 6,000 ଟଙ୍କା, ସର୍ବମୋଟ 10,000 ଟଙ୍କା ଆପଣ ଖାତାକୁ ଆସିବ। କିପରି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରହିବ, ତ ଆଗକୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ପୂର୍ବ ସରକାର ଯାହାକି ବିଜେଡ଼ି ସରକାର ଥିଲେ, ଯେ କାଳିଆ ଯୋଜନା ଆଣିଥିଲେ, ଏହି କାଳିଆ ଯୋଜନାରେ ବହୁତ ହିତାଧିକାରୀ ଏଥିରେ ବଞ୍ଚିତ ରହିଥିଲେ, ଯାହାକି ସେମାନେ କିସ୍ତି ଟଙ୍କା ପାଇପାରୁନଥିଲେ। କିନ୍ତୁ ନୂଆ ସରକାର, ଯାହାକି ମୋହନ ସରକାର ଆଣିଲେ, ଯେଉଁ କାଳିଆ ଯୋଜନା ପରିବର୍ତ୍ତନ କରି ଆଣିଲେ ସିଏମ୍ କିଷାନ ଯୋଜନା, ଏଥିରେ ଆପଣମାନେ ନୂତନ ଆବେଦନ କରିପାରିବେ ଆଉ ମଧ୍ୟ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ଏହିପରି ସିଏମ୍ କିଷାନ ପୋର୍ଟାଲ ଆପଣମାନେ ଖୋଲିବାକୁ ପଡ଼ିବ, ଯାହାକି ମୁଁ ଡେସ୍କ୍ରିପ୍ସନ୍ରେ ଯେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସିଧାସଳଖ ଆପଣମାନେ ପୋର୍ଟାଲକୁ ଯାଇପାରିବେ। ତ ଦେଖିପାରୁଥିବେ ଯେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇ ଯାହାକି ନାଁ ରହିଛି, ତା ରାଇଟ୍ ସାଇଡ୍ ଦେଖନ୍ତୁ ଯାହାକି ଲଗ୍ଇନ୍ ରହିଛି, ଯାହାକି ଆପଣମାନେ ଲଗ୍ଇନ୍ କରିବେ, ତ ଆପଣମାନଙ୍କ ଦ୍ୱାରା ହୋଇପାରିବନି, ଯାହାକି ଅଧିକାରୀ ଅଛନ୍ତି ତାଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ନୂତନ ପଞ୍ଜୀକରଣ ରହିଛି, ସେଇ ନୂତନ ପଞ୍ଜୀକରଣ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଯେ ଇଣ୍ଟରଫେସ୍ ଖୋଲିଯିବ, ତ ଦେଖିବେ କୃଷକ ପଞ୍ଜୀକରଣ, ଯାହାକି ନୂତନ କୃଷକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ଆସିଯିବ। ଆପଣମାନେ ପ୍ରଥମେ ଦେଖନ୍ତୁ ଯେ EKYC, ଏହି ଦୁଇ ଯୋଜନାର ଯେ ନାମ ପଞ୍ଜୀକରଣ ନିମନ୍ତେ OTP ଆଧାରିତ EKYC କିମ୍ବା ଯେ ବାୟୋମେଟ୍ରିକ୍ ଆଧାରିତ EKYC ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ କରିବାକୁ ବାଧ୍ୟତାମୂଳକ। ଯଦି ଆପଣଙ୍କର ଯେ ଆଧାର ସହିତ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଯେ ବାୟୋମେଟ୍ରିକ୍ ଦ୍ୱାରା ମଧ୍ୟ ଜନସେବା କେନ୍ଦ୍ରରେ ଆପଣମାନେ ଯେ EKYC ଅପଡ଼େଟ୍ କରାଇ ପାରିବେ। ସେକେଣ୍ଡ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଯାହାକି ଯେ ସହାୟତା ରାଶି ଆଧାର ସହ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ତା ତୃତୀୟ ଦେଖନ୍ତୁ କ'ଣ ନିର୍ଦ୍ଦେଶାବଳୀ ରହିଛି, ଯାହାକି ରାସନ କାର୍ଡ଼, ଯାହାକି PDS, ମଧ୍ୟମ ଓ ବଡ଼ କୃଷକ ବ୍ୟତୀତ ଅନ୍ୟ ସମସ୍ତ ବର୍ଗ କୃଷକଙ୍କ ପାଇଁ ରାସନ କାର୍ଡ଼ ଅପରିହାର୍ଯ୍ୟ ଅଟେ। ତ ଫୋର୍ଥ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଯାହାକି ଯେ ଉଭୟ ଯୋଜନା, ଯାହାକି ସିଏମ୍ କିଷାନ ଯୋଜନା କୁହନ୍ତୁ ବା ପିଏମ୍ କିଷାନ ଯୋଜନା କୁହନ୍ତୁ, ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନିହାତି ହେବା ଦରକାର। ଏହା କେମିତି କରିବେ ନା, ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ଆପଣମାନଙ୍କୁ ସେଠି ରେଜିଷ୍ଟ୍ରେସନ ପ୍ରଥମେ କରିବାକୁ ପଡ଼ିବ। ଏହା ବ୍ୟତୀତ ୟୁନିକ୍ ମୋବାଇଲ ନମ୍ବର, ଏହି ଦୁଇ ଯୋଜନା ନାମ ପଞ୍ଜୀକରଣ ନିମନ୍ତେ ଆପଣଙ୍କର ଏକ ମୋବାଇଲ ନମ୍ବର ରହିଥିବା ଦରକାର, ଯାହାକି ଆପଣମାନେ ସେହି ମୋବାଇଲ ନମ୍ବର ଦେଇ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ପାଖରେ ଜମି ନାହିଁ, ତାହେଲେ ଆପଣମାନେ ଯେ ଭୂମିହୀନରେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଯେ ଆପଣଙ୍କର ନେରେଗା ଜବ୍ କାର୍ଡ଼ଟି ଦରକାର, ଆପଣମାନେ ଏହା ହେଉଛି ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବେ, ସେଠାରେ ଆପଣ ଯେ ବ୍ୟାଙ୍କ ଆକାଉଣ୍ଟରୁ ଆଧାର କାର୍ଡ଼ ଦେଇ ଆପଣଙ୍କର ନେରେଗା ଜବ୍ କାର୍ଡ଼ଟି ନିହାତି ବାହାର କରିବେ। ତା ତଳକୁ ଦେଖନ୍ତୁ ଯେ ଚାଷୀର ପ୍ରକାର ଭେଦ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯାହାକି ଯେଉଁମାନଙ୍କର କି 2 ହେକ୍ଟର ଯେ କମ୍ ଚାଷ ଜମି ଅଛି, ସେହିପରି ନାମମାତ୍ର ଆଉ ବଡ଼ ଚାଷୀ, ଯେଉଁମାନଙ୍କର ଯେ 2 ହେକ୍ଟର ଚାଷ ଜମିରୁ ଅଧିକା ଅଛି। ତ
तो यह सब जाणी सारापुर तलकू टी आसवे देखिए लिखाई घोषणा नामा जहाँकि आपण मैंने सब डॉक्यूमेंट आपण मैंने जाणिले तो आपण मैंने जदि कौन भूल दौले आपण मानक एप्लिकेशन टी खारज हो पाए। देखो घोषणा नामा तले गोटे बक्स अच्छी से बक्स उपर आपण मैं क्लिक करने को पड़ोतापुर आपण मैंने क्लिक कलेपरी गोटे ग्रीन रईट चिन्ह आसीज ता तले देखु लिखाई आग को बढ़तु जो आग को बढ़तु तारीपर आपण मैं क्लिक करा पड़ो। देखु तारीपर क्लिक करदेपर गोटे इंटरफेस खोल जहाँकि कृषक पंजीकरण आपणकर आधार संख्या एठारे प्रयोग करूँ जो आधार बक्स रही आपण मानक आधार आपणकर आधार नंबर देवा पड़ो जहाँकि 12 अंक विशिष्ट तापर देखु राइट साइड्रे गोटे कैप्चा रही तो आपण मैंने से कैप्चा को भल भाव पढ़ी ने जो कैप्चा बक्स रही कैप्चा बक्स आपण फिलअप करने पड़ो। फिलअप कर सारापुर आपणकर जो ओटीपी द्वारा जांच करूँ रही आपण जी आधार सहित तो जे मोबाइल नंबर लिंक रही तारी परे क्लिक करेंगे आपण मोबाइल नंबर को ओटीपी आसो से ओटीपी को सबमिट करदे जहाँफल आपण मैंने आग को बढ़ी पारे आदि आपणकर आधार सहित तो मोबाइल नंबर लिंक नहीं तेल आपण मैंने निजे एप्लाय करें ना किपरि एप्लाय करेंगे मुझे वीडियो आम चैनल रखी जदि आपणकर आधार सहित तो मोबाइल नंबर लिंक नहीं तेल आपण मैं सीए सेंटर जावाक पड़ो आपण मैंने बायोमेट्रिक द्वारा आपण मैंने कंप्लीट करेंगे आपण मैंने निर्भुल भाव एप्लाय करें तो आपण मैंने शीघ्र शीघ्र एप्लाय करूँ कारण नवंबर 8 तारीख जहाँकि समय सीमा रही तो जदि एप्लाय करूना ताले सरकार यहाँ पुणी चांस देबे कि ना तेणु आपण मैंने यथाशीघ्र नवंबर 8 तारीख पूर्व एप्लाय कर दिंतु जदि आपण मैंने एप्लाय करते आपणकर जदि एप्लिकेशन टी एप्रूव हो सीएम किसान सहित तो आपण मैंने पीएम किसान लाभ पाइबे। जदि भी रजिस्ट्रेशन विषय किसी भी डाउट थाए ताले कमेंट रे लिखा को अनुरोध जदि भिडटी आपण मानक भल लगी भिडटी गोटे लाइक करदे आडियोटी को सांगसाथी मानक सेयार करेंगे यहीपरी प्रत्येक इनफर्मेसन भिड देखापी आम चैनल सहित तो जोड़ी रुंतु पुणी एक नुआ भिडे आपण सहत पर्यटन रही थैंक यू।